ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଛୋଟ କଥା ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ। କଥାଟି ହେଲା ଦୁହିତା। ଦୁହିତା କିଏ, ଦୁହିତା କାହିଁକି କୁହନ୍ତି? ଦୁହିତା ହେଉଛି କନ୍ୟା ସନ୍ତାନକୁ ମଧ୍ୟ ଦୁହିତା କୁହନ୍ତି ଏବଂ ଦୁହିତା ମଧ୍ୟ କୁହନ୍ତି। ଦୁହିତା କାହିଁକି କୁହାଗଲା? ଦୁଇ କୂଳରେ ହିତ ସାଧନ କରୁଥିବାରୁ ସେ ହେଉଛନ୍ତି ଦୁହିତା। ଦୁଇ କୂଳ କିଏ? ଗୋଟେ ହେଲା ବାପଘର କୂଳ, ବିବାହ ପରେ ଶାଶୁଘର। ଏଇ ଦୁଇ କୂଳରେ ହିତ ସାଧନ କରୁଥିବାରୁ ୟାର ନାଁ ହେଲା ଦୁହିତା। ହିତ ସାଧନ ଯାହାଦ୍ୱାରା ତାଙ୍କର କର୍ମ ଓ ସାଧନା ଦ୍ୱାରା ବାପା ମାଆଙ୍କର ନାମ ଉଚ୍ଚା ହୁଏ ଏବଂ ଶାଶୁଘର ଗଲେ ତାଙ୍କର ସେ କର୍ମ ସାଧନା ଯୋଗୁଁ ଅନ୍ୟମାନେ ତାଙ୍କୁ ପ୍ରଶଂସା କରନ୍ତି ଏବଂ ଶାଶୁଘର ନାମ ମଧ୍ୟ ଉଚ୍ଚା ରୁହେ। ଏ ହେଉଛି ସେ ଦୁଇତା। ଆଉ ଗୋଟେ କଥା ହେଲା, ସେ କନ୍ୟାଟିର ନାମ କନ୍ୟା କାହିଁକି ହେଲା? ଆପଣ କନ୍ୟାକୁ ମଧ୍ୟ ଇଏ କୁହାଯାଏ, ରତ୍ନ ମଧ୍ୟ କୁହାଯାଏ। ଯେତେ ପ୍ରକାର ଧାତବ ପଦାର୍ଥ ଅଛି, ସୁନା, ରୂପା, ହୀରା, ମୋତି, ମାଣିକ, ଏସବୁ କନ୍ୟା ସ୍ତ୍ରୀ ଲୋକମାନେ, ରାଜାରାଜମାନେ ନିଜର ଆଭୂଷଣ ରୂପେ ବ୍ୟବହାର କରନ୍ତି। କିନ୍ତୁ ସେସବୁ ଜିନିଷ ସଜେଇ ହେଲେ ସୁନ୍ଦର ଦିଶନ୍ତି। କନ୍ୟା ମଧ୍ୟ ଠିକ୍ ସେହିପରି ଗୋଟେ ରତ୍ନ ପରି। ଯଦି କନ୍ୟାଟି କାହା ଘରେ ଥାଏ, ତାହେଲେ ସେ ଘରେ ସେ କନ୍ୟା ଅଛି ବୋଲି ଆପଣ ଜାଣିପାରିବେ କିଭଳି? ସେ ଘରେ କନ୍ୟାକୁ ଦେଖିଲେ ଜାଣିବେ କଥା ନୁହେଁ, ନ ଦେଖିଲେ ମଧ୍ୟ ଜାଣିପାରିବେ। କେମିତି ଜାଣିବେ ଆପଣ? ସେ କନ୍ୟା ଥିବା ଘରକୁ ଯଦି ଯାଆନ୍ତି, ଦେଖିବେ ତା ଘରର ପରିବେଶ ସାଜସଜା ସଫାସୁତୁରା ନିଶ୍ଚୟ ଥିବ, ଯାହା ଘରେ କନ୍ୟାଟି ଥିବ, କନ୍ୟା ରତ୍ନ ଥିବ। ଯାହା ଘରେ କନ୍ୟା ନାହିଁ, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ନାହିଁ। କିନ୍ତୁ ସଜେଇବାର ଉପାଧାର ହେଉଛନ୍ତି କନ୍ୟା। ନିଜେ ସଜେଇ ହେବା ଏବଂ ଘରକୁ ସଜେଇବା, ସେ ହେଉଛନ୍ତି କନ୍ୟା। ତେଣୁକରି କଥାଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ। ଆଗକୁ ଛୋଟ ଛୋଟ ଭିଡ଼ିଓ ନେଇ ଆସି ମୁଁ ରଞ୍ଜନ ରହୁଛି। ନମସ୍କାର।